नमस्कार जय जगन्नाथ मो स्वाति आपण मानक स्वागत करुँ मोर एक नुआ ब्लॉग को। तो ये ब्लॉग पोस्ट हो टे लेट हो गला तो से सॉरी। तो आज हूँ मो टोनीर बाहागर सका सका ये हूँ हल्दी। तो समस्ते आम आसीगलु सेलिब्रेट करने तार हल्दी सेरिमनी। एतिक व्यस्त भितर आपण मानक जी मुझे जहाँ भी अच्छी आम घर कौन कौन हो देखा ट्राए कर हाय करूनु हाय कर तू तो हल्दी रे केमती लगुच खुशी खुशी तो खुशी ना तू पूरा हिरोइन तुम दी जन केमती लगुच मो माम मम्मी तू मारला केत वीडियो कर हाय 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 ये आम हल्दी जहाँ सब पोज थी हल्दी टिके समस्त लगे जहाँ सब पोज थी फोटोशूट वीडियो शूट तो आम सब ये करुँ आगे कौन सब हो ये कम सर जेहेतु आज मंगन हांडी बसब तो से भी जावाक पड़ो। ना ना ये कौन सी ये बाबू होने बाबू चश्मा दे दे एका जीव ठाकुर पाखक এটা কা বড় বড় ফোন না কা ফোন এটা ঋতুর ঋতুর কইলে মোবাইল আছে এটি মোবাইল আছে গো হ্যাঁ তো আ যা ভিতরে তার হবে মোবাইল ফটো উঠাও ये आमर एवं हूँ मंगन हांडी बसुची मंगन हांडी बसाइला बहुत सारा जिन अच्छी दिव मंगल अच्छी नीति आसिक बाड़ पानी में गाधुआ भी अच्छी बहुत सारा जिन अच्छी चलते आम देखा। तो ये मंगन हांडी सरीगला एवं जाऊँ दिव मंगलवाई सरीगला एवं नीतू दीदी की नहीं जाऊँ सब बाड़ुआ पानी में गाधोवाई
ନିତୁଦି ଗାଧୋଇ ସାରିଲା ପରେ ଏବେ ଆମେ ପଳାଇ ଆସିଲୁ ଡାଇରେକ୍ଟ ପାର୍ଲର, କାରଣ ଏଠି ତ ବହୁତ ଟାଇମ୍ ଲାଗିବ, ଆପଣମାନେ ଜାଣିଛନ୍ତି, ଜାଣିବି ଥିବେ। ତ ଏଠିକି ଆମେ ଆସିଗଲୁ, ଦେନ୍ ପାର୍ଲରରୁ କାମ ସାରିକି ଆମେ ପାର୍ଲରରୁ କାମ ପଳାଇ ଆସିଲୁ ମଣ୍ଡପ। ଯେହେତୁ ଟାଇମ୍ ନଥିଲା, ମୁଁ ପ୍ରାୟ ସବୁ ଏତେ ଭିଡ଼ିଓ କରି ବି ପାରିନି, ଆପଣଙ୍କୁ ଦେଖି ପାରୁନି ସବୁ ଜିନିଷ। ତ ଏବେ ଆମେ ସବୁ ରେଡ଼ି ହେଇକି ଏବେ ମଣ୍ଡପରେ ଆସିକି ପହଞ୍ଚି ଗଲୁ। ଚାଲନ୍ତୁ ଦେଖିବା। ତ ଯାହା ବି ଯେତିକି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁଛି, ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ଥିଲା ଆମ ମଣ୍ଡପ। ଆଉ ଏଇଟା ଥିଲା ମୋ ଗେଟଅପ୍। ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଇଏ ଥିଲା ମୋ ଟୁଇଁ ଦିଦି, ସେ ତ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି ସେ, ତ ସ୍ପେଶିଆଲ ଡେରେ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେନ୍ ଏଇଠି ଆସିଯାଇଥିଲେ ଆମେ ଭାଇନାଙ୍କ ଘର, ବରଯାତ୍ରୀ ପହଞ୍ଚି ଯାଇଥିଲା। ସେଠି ମୁଁ ବି ଟିକେ ଯାଇକି ନାଚି ଦେଇଥିଲି। ତାପରେ ଅଳ୍ପ ଟାଇମ୍ ଭିତରେ ଏଠି ବାହାଘର ଷ୍ଟାର୍ଟ ହେଇଯାଇଥିଲା। ତ ଏବେ ଥିଲା ସିନ୍ଦୁର ପିନ୍ଧିବାର ଟାଇମ୍। ତ ମୁଁ ବେଶୀ କିଛି କରିପାରିନି ବାହାଘର, ତ ଟିକେ ଟିକେ ଯାହା ବି କରିଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତାପରେ ଏଠି ଥିଲା ଆମର ହାତ ଗଣ୍ଠିର ପାଳ। ତ ଏଇଠି ମୁଁ ବସିଥିଲି ଆଣ୍ଡ ମୁଁ ଡିମାଣ୍ଡ କରିଥିଲି, ଆଣ୍ଡ ମୋତେ ସେମାନେ କହୁଥିଲେ କି ନାଇଁ ଆମେ ତମର ସବସ୍କ୍ରାଇବର୍ ବଢ଼େଇ ଦେବୁ, ସେୟାର କରିଦେବୁ, ଲାଇକ୍ କରିଦେବୁ। ତ ଏମିତି ହେଇକି ଚାଲ ଦେଖନ୍ତୁ ମୋତେ ଫାଇନାଲି କ'ଣ ମିଳିଲା। Mari, tahu beli tahu berapa? Beli apa berapa? Mana? Ya, kamu hatar apa tahu? Mana? Hatar. Alah, ya hula huli pakau. ଏଠି ବାହାଘର ସରିଲା ପରେ ଆଉ ଯାହା ହେଇଛି ସବୁ ଭିଡ଼ିଓ କରିପାରିନି। ତାପରେ ଏଠି ଟୁଇଁ ଦିଦିର ବିଦାୟୀ ଆସିଯାଇଛି, ସେଇଠି ଯାଉଛି। ତ ମୁଁ ଭିଡ଼ିଓ ସେଇ ଟାଇମ୍ରେ କରିପାରିନି, ତ ଯେତିକି ଯାହା ଫଟୋ ଥିଲା ମୁଁ ଆଡ଼୍ କରିଦେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।